देवांशी गिरी कौट आस पट्टामुंडी आस पट्टामुंडी आस ना पट्टामुंडी पट्टामुंडी आस ठीक अच्छे आज जाओ परफॉर्मेंस करो टिकेट नहीं आस सेमिफाइनाल को आम देखा सेमिफाइनाल टिकेट नहीं आसला जब न आसो आ देखा ठीक अच्छे आ जाओ Organized by MGI Dance Institute, tagging sponsored by Gold Partner, Gold Plaza, Food Partner, Devi Hotel, and Car Partner, AK Car Studio, Chaubar. Asantu, our next contestant ko dakiba, Devajani Giri. Please welcome to stage Devajani. Thank you.
very good. Deepak? Okay. କ'ଣ କହିବେ ଜଜେସ୍ ମାନେ ଠିଆ ହେଇଗଲେଣି ଆଉ କିଛି କହିବାର ନାହିଁ ମୋ ଏଜ୍ କେତେ? 8 କହିବାର କିଛି ନାହିଁ ତମକୁ ପୁରା ଆମେ ସିଲେକ୍ଟେଡ୍ ପୁରା ଆଗରୁ କରିଦେଉଛୁ ଆଉ କିଛି କହିବ କହିବା ପାଇଁ କିଛି ନାହିଁ ତମେ ଆସ ତମେ ଟିକେଟ୍ ହ୍ୟାଲୋ ଦେବଯାନୀ ମୁଁ ଏଇଠି ବହୁତ ସୁନ୍ଦର ନାଚିଲ ଆଚ୍ଛା ତମ ଘରେ ହସ ଭଲସେ ହସ ଘରେ ହସ ଯେଉଁ ଯେମିତି ଘରେ ହସ ହେଲା କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ହସ ଘରେ ହସ ମାଆଙ୍କ ସାଙ୍ଗରେ ହସ ସେମିତି ଡ୍ୟାନ୍ସରେ ବି ହସିବ ହେଲା ସବୁ ଯାହା ଇଣ୍ଡିକେଟ୍ କରୁଛି କହିବା ପାଇଁ ସବୁ ଜିନିଷ ତାକୁ ସବୁ ଜଣେଇବ ତମ ନୃତ୍ୟ ଇଏ ମାଧ୍ୟମରେ ଆଉ ବଢ଼ିଆ ହେବ ତମେ ବଢ଼ିଆ ନାଚ ଏକ୍ସିଲେଣ୍ଟ ଲାଜବାବ ଥ୍ୟାଙ୍କ ୟୁ